ସ୍କୁଲ ଟଙ୍କା ଖାଇଗଲେ ଶିକ୍ଷକ, ମରାମତି ନ କରି କେବଳ ରଙ୍ଗ ଦେଇ ଟଙ୍କା ଚଳୁ, ଶିକ୍ଷକଙ୍କ ନାଁରେ ଅଭିଯୋଗ ଆଣିଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ତିଳପୋଷୀ ଗାଁରେ ସ୍କୁଲ ମରାମତି ନ କରି ଶିକ୍ଷକ ଟଙ୍କା ଚଳୁ କରିଦେଇଥିବା ଅଭିଯୋଗ ହୋଇଛି। ତିଳପୋଷୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ମରାମତି, ରଙ୍ଗ ଦେବା ଓ ପିଲାଙ୍କ ପୋଷାକ ପାଇଁ ଗତ ଅଗଷ୍ଟ ମାସରେ ପାଖାପାଖି 50,000 ଟଙ୍କା ସ୍କୁଲ ଫଣ୍ଡରୁ ଉଠାଯାଇଥିଲା। ଏହାର ଦାୟିତ୍ୱ ନେଇଥିଲେ ସ୍କୁଲ ଶିକ୍ଷକ ମତିଲାଲ ମହାନ୍ତ। କିନ୍ତୁ ଶିକ୍ଷକ ଜଣକ କୌଣସି ପ୍ରକାର ମରାମତି କାମ ନ କରି ଯଥାକଥା ରଙ୍ଗ ମାରି ଏବଂ ପିଲାଙ୍କୁ ଗୋଟେ ହଳ ଲେଖାଏଁ ପୋଷାକ ଦେଇ ବାକିତକ ଟଙ୍କା ହଡ଼ପ କରିନେଇଥିବା ଅଭିଯୋଗ ହୋଇଛି। ଘର ଭାଙ୍ଗିଛି କିମ୍ବା ଏଇ ରୁମ୍ ସଫା କରିବା, କଲର୍ କରିବା, ଏଇସବୁ ଗେଟ୍ ଫେଟ୍ ଭାଙ୍ଗିଛି, ଏଇସବୁ ଆମେ ପାଇଁ ସାର୍ଙ୍କ ସହିତ କଥା ହେଇକି ଟଙ୍କା ଉଠାଇଥିଲୁ 50,000 ଟଙ୍କା। ସେ 50,000 ଟଙ୍କାରୁ ସାର୍ ଖାଲି କଲର୍ କରିଦେଲେ, ସେ କଲର୍ ବି କମ୍ପ୍ଲିଟ୍ କରୁନାହାନ୍ତି। ସେ କହିଦେଲେ ଯେ କ'ଣ ନା ଆମ ଟଙ୍କା ସରିଗଲା। ସାର୍ ଟଙ୍କା ଗୁଡ଼ା ଗୁଆଲା ତ କୁଆଡ଼େ? ସେତେବେଳେ ସେ ମୋତେ ମାନେ ନାଲି ଆଖି ଦେଖେଇକି ଫୋନ୍ରେ ମୋତେ ଏଇଭଳିଆ ଜବାବ ଦେଲେ ଯେ ଯାହାଫଳରେ ମୁଁ ଆଉ ଟଙ୍କା ଦେଇପାରିବିନି। କାରଣ ମୁଁ କହିଲି କାହିଁକି ଦେଇପାରିବିନି ନା, ସେ ଟଙ୍କା ଆମର ସେତିକି ଉଠା ହେଇନି, 25,000 ଉଠାଇ। ମୁଁ କହିଲି ଆପଣ ଦେଖନ୍ ଭଲ ଭାବରେ ଯେ ସେ ଟଙ୍କା ଉଠା ହେଇଛି କେତେ ଟଙ୍କା, ଆଉ କାଢ଼ା ଉଠା ହେଇଛି କେତେ ଟଙ୍କା, ଆଉ ଆମେ କ'ଣ କ'ଣ କାମ କଲୁ। ତା'ପରେ ସେ ସାର୍ କହିଲେ ନାଇଁ, ମୁଁ ଆଉ ଟଙ୍କା ଦେଇପାରିବି ନାହିଁ। ଏ ତିଳପୋଷୀ ଗ୍ରାମରେ 50,000 ତିଳପୋଷୀ ସ୍କୁଲରେ 50,000 ଟଙ୍କା ଫଣ୍ଡରେ ଆସିଥିଲା ସ୍କୁଲ ମରାମତି ପାଇଁ, କିନ୍ତୁ 50,000 ଟଙ୍କା କାମ ହେଇନାହିଁ। ରଙ୍ଗ ମାରିଛନ୍ତି, 5,000 ଟଙ୍କା ବି ରଙ୍ଗ ମାରିନାହାନ୍ତି। ମିସ୍ତ୍ରୀଙ୍କୁ ଡାକିଲା ବେଳେ କହୁଛନ୍ତି ଆମେ 4,000-5,000 ଟଙ୍କା ନେଇଛୁ। ହେଡ଼ମାଷ୍ଟରକୁ କହିଲା ବେଳେ, ଯେଉଁ ମତିଲାଲ ମହନ୍ତ ହେଡ଼ମାଷ୍ଟର ଚାର୍ଜରେ ଅଛନ୍ତି, ତାକୁ କହିଲା ବେଳକୁ ସେ କହୁଛନ୍ତି ମୋ ପାଖରେ ଭାଉଚର୍ ନାହିଁ, ଆଉ ମୁଁ ଆପଣଙ୍କୁ ଭାଉଚର୍ ଦେଇପାରିବି ନାହିଁ, ଆପଣ ଯାହା କରୁଛନ୍ତି କରନ୍ତୁ। ଆମର 50,000 ଟଙ୍କା ଶିକ୍ଷଣ ହୋଇଥିଲା ମରାମତି ପାଇଁ ଆଉ ଆମର କଲର୍ ପାଇଁ। ହେଲେ ଆମର କେତେ ଗୁଡ଼େ କଲର୍ ମରା ହୋଇଛି, କେତେ ଗୁଡ଼େ ଖାପଛଡ଼ା ଛଡ଼ା ହୋଇଯାଇଛି, ଆଉ ମରାମତି ପାଇଁ ସବୁ ରହିଗଲା, କିଛି ହେଲାନି, ଆଉ ସାର୍ କିଛି ଭାଉଚର୍ ଦେଲେନି, ଆଉ ପଇସା ସବୁ ସରିଗଲା କହିଲେ। ଗ୍ରାମବାସୀଙ୍କ ଅଭିଯୋଗ, ଟଙ୍କା ଖର୍ଚ୍ଚ ନେଇ କୌଣସି ବିଲ୍ କିମ୍ବା ଭାଉଚର୍ ଦେଖାଉନାହାନ୍ତି ଶିକ୍ଷକ, ଓଲଟା କେହି କିଛି କହିପାରିବେନି ବୋଲି ଦେଉଛନ୍ତି ଧମକ ଚମକ। କଲର୍ଟା ଛପକା ଛପକା ରହିଯାଇଛି, କଲର୍ଟା ତ ଫେନ୍ସିଂ ମାରିଲେ ନାହିଁ ତଳର ସାଇଡ୍ଟା, ସେ ଆଉ ଥରେ ହାଲକା ହାଲକା ଡବଲ କରିବେ ନା? ଡବଲ ତ କଲେ ଆଜ୍ଞା ବହୁତ ପଇସା ଖର୍ଚ୍ଚ ହେଇଗଲା, ମୁଁ ଆଉ ପାରିବି ନାହିଁ ଆଜ୍ଞା। କେତେ ପଇସା ଖର୍ଚ୍ଚ ହେଇଗଲା? ବହୁତ ପଇସା ହେଇଗଲା। କେତେ ଆପଣଙ୍କର କେତେ ଖର୍ଚ୍ଚ ହେଇଗଲା? ଖର୍ଚ୍ଚ କେତେ ହେଇଗଲା? ଟୋଟାଲ ହେଇଗଲା ମୋର ହେଇଗଲା କେତେ? 50,000? 50,000 ତ କାଇଁ ଟଙ୍କା ଉଠେଇଥିଲେ କି? 50,000 ଆଉ କେତେ ଉଠେଇଥିଲେ କି? କାଇଁ 25,000 ତ ଆମର କମ୍ପୋଜିଟ ଗ୍ରାଣ୍ଟ ସାର। ସେତେବେଳେ ଯୋଉ 50,000 ଉଠେଇଲୁ ସେ ପଇସାଟା କାଇଁ ଗଲା? ସେ ପଇସା ଆଉ ଡ୍ରେସ ପଇସା ଇଏ ପଇସା ସେଗୁଡା ଆଉ ସେଗୁଡା ସେ ଇଏ ଭିତରେ ଯିବ ନାଇଁ କି? କୋଉ ଭିତରେ? ସେଇ 50,000 ଭିତରେ ସେଗୁଡା। 50,000 ଭିତରେ ଆପଣ କି କି କାମଟା କଲେ ସାର? କି କାମ କଲି କହନ୍ତୁ? କେତେ ହଜାର? ମୁଁ ତ କାମ କଲି ଆଜ୍ଞା, ଆଉ ଆଉ କିଛି ପାରିବି ନା, ଆଉ କିଛି କରିବି ନାହିଁ ମୁଁ। ତାହେଲେ ସେଇ ପଇସାଟା ଆପଣ ରିକଭରି ତାହେଲେ କରିବେ ନାହିଁ ଯେ ସେଟା ଆମର ହେଇଗଲା? ହଁ ହଁ ହଁ। ତାହେଲେ ସେ ଶୁଣନ୍ତୁ, ସେ ପଇସାଟା ତାହେଲେ ଆପଣଙ୍କର ଏକାଉଣ୍ଟରେ ସେଟା ଆପଣ ଭାବି ନେଲେ ଯେ ମୋର ହେଇଗଲା? କେତେ ଆପଣ ତ କହୁଛନ୍ତି ଯେ ତିଳପୋଷୀ ହେଡ଼ମାଷ୍ଟର ଖାଇ ଇଏ ସବୁ ପଇସା ଖାଇବା ପାଇଁ ଆସିଛନ୍ତି, କାଲି ଆପଣ ହେଡ଼ମାଷ୍ଟରକୁ କାହିଁ କହିଲେ? ମୋତେ ଫୋନ କଲେ ନାହିଁ କାହିଁକି? ଆପଣଙ୍କ ଫୋନ ଆପଣ ରେସ୍ପଣ୍ଡ କଲେ କି? ହଁ। କେତେବେଳେ ଫୋନ ରେସ୍ପଣ୍ଡ କରିଥିଲେ କି ମୋର ଫୋନକୁ? ଏଟା ସେଇ ଦୁଇଟା ନମ୍ବର ଆପଣଙ୍କର କାହା ନମ୍ବର? ସନ୍ତୋଷ ସାର୍ଙ୍କ ନମ୍ବର ଆପଣ ରିସିଭ୍ କରିଥିଲେ କି? ହଁ। ସନ୍ତୋଷ ସାର୍ଙ୍କର ଫୋନ ରିସିଭ୍ କରିଥିଲେ? ହଁ। ସନ୍ତୋଷ ସାର୍ଙ୍କୁ ପଚାରିବେ। ଠିକ ଅଛି, ମୁଁ କହିଲି ଯଦି ଆପଣ ନାଇଁ କରିବେ ଯଦି ହଁ ଶୁଣନ୍ତୁ, ଆପଣ 50,000 ଟଙ୍କାର ଭାଉଚର ଯଦି ନ ଦେବେ ମୁଁ ବି ଦେଖୁନ କାଇଦା କରିବି, କାହିଁକି ନା ନ୍ୟୁଜ ବାଲାକୁ ଛାଡ଼ିବି ଆପଣ ରିକ୍ସ। ହଁ, ନ୍ୟୁଜରେ ଛାଡ଼ିଦଉନ୍, ଯୋଉଥିରେ ଛାଡୁଛନ୍ ଛାଡୁନ୍, ଯୋଉଠି ଯାଉଛନ୍ ଯାଉନ୍, ଠିକ ଅଛି ମୁଁ ମନା କରୁନି ଆପଣଙ୍କୁ। ଠିକ ଅଛି। ଏବେ ପ୍ରଶ୍ନ ଉଠୁଛି, ଯଦି ଶିକ୍ଷକ ଟଙ୍କା ହେରଫେର କରିଛନ୍ତି ତାହେଲେ ତଦନ୍ତ ହେଉନି କାହିଁକି? କାହିଁକି ତଦନ୍ତ ନ କରି ଚୁପ୍ ବସିଛନ୍ତି ଉପରିସ୍ଥ ଅଧିକାରୀ? ମୟୂରଭଞ୍ଜ ରାଇରଙ୍ଗପୁରରୁ ଜ୍ୟୋତିରଞ୍ଜନ ବାରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।